ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଭଉଣୀମାନେ ତଥା ମୋର ସହପାଠୀ ସହପାଠିନୀଗଣ, ଆଜି ହେଉଛି ପବିତ୍ର ଶିଶୁ ଦିବସ। ଏହି ଦିବସରେ ମୋତେ କିଛି କହିବାର ସୁଯୋଗ ମିଳୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଜନ୍ମଦିନ। 1889 ମସିହା ନଭେମ୍ବର ମାସ 14 ତାରିଖ ଦିନ ଜବାହରଲାଲ ଆଲାହାବାଦରେ ଜନ୍ମଗ୍ରହଣ କରିଥିଲେ। ଜବାହରଲାଲ ନେହେରୁ ଛୋଟ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ। ସେଥିପାଇଁ ସେ ନିଜ ଜନ୍ମଦିନ ଦିବସ ଶିଶୁ ଦିବସ ରୂପେ ପାଳନ କରିବା ପାଇଁ ଆଦେଶ ଦେଇଥିଲେ। ଜବାହରଲାଲ ନେହେରୁଙ୍କ ବାମ ପକେଟରେ ଗୋଲାପ ଫୁଲ ଥାଏ। ଏତିକି ମୁଁ ଏତିକି ମୋ ବକ୍ତବ୍ୟ ଶେଷ କରିଛି।